Happy New Year to all my friends and hi, hello, ଜୟ ଜଗନ୍ନାଥ। ଆଜି ଯେହେତୁ ନ୍ୟୁ ଇୟର୍, ଆମେ ସକାଳୁ ସକାଳୁ ଉଠିକି ଗାଧେଇକି ରେଡ଼ି ହେଇଗଲେ। ଆମେ ଯିବୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଆମେ ଆସିକି ଏଇଠି ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ଆମେ ଏଇଠି ଧୂପ, ଦୀପ, ଫଳମୂଳ କିଣିନେଲୁ। ତାପରେ ଆମେ ଭଗବାନଙ୍କୁ ପୂଜା ମଧ୍ୟ କଲୁ। କରିସାରିଲୁ ପୂଜା, ଆମେ ଏବେ ଯାଉଛୁ ଟିକେ ଜଗନ୍ନାଥ ମନ୍ଦିର ବୁଲି ଆସିବା। ଏଇ ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିର ଆସିଗଲୁ। ଆଉ ଆଜି ଜଗନ୍ନାଥ ମନ୍ଦିର ବହୁତ ଭିଡ଼, କାହିଁକିନା ଆଜି ଯେହେତୁ ନ୍ୟୁ ଇୟର୍ଟା। ଆଉ ଭଗବାନ ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କର ବର୍ଷଟି ଶୁଭମୟ ହଉ। ବାସ୍, ଆମେ ଏଇଠି କିଛି ଫଟୋ ଉଠେଇଲେ, ଭିଡ଼ିଓ ମଧ୍ୟ କଲେ। ଆମେ ବାହାରି ଆସିଲେ। ଭୋକ ମଧ୍ୟ ଲାଗିଥିଲା, ତ ଆମେ ଆସି ପହଞ୍ଚିଗଲେ ଗରମା ଗରମରେ। ଆମେ ଏଠି ଖାଇଲେ ମୁଢ଼ି, ଚପ୍, ବରା, ସିଙ୍ଗଡ଼ା, ମିଠା ସବୁ ରକମ ଆମେ ଟିକେ ଖାଇନେଲେ। ତାପରେ ଆମେ ଏଠି ଆସିକି ପହଞ୍ଚିଗଲେ ପରିବା କିଛି ନେବା। ଆଜି ଯେହେତୁ ନ୍ୟୁ ଇୟର୍, ଆଜି ଗୁରୁବାର, ଆମେ ଏଠି ପରିବା ବି ନେଇଗଲେ। ଏଠି ଆମେ ଆଇସ୍କ୍ରିମ୍ ବି ମଧ୍ୟ କିଛି ନେଲେ ସମସ୍ତଙ୍କ ପାଇଁ। ତାପରେ ଏଠି ଆମେ ଚାଉଳ ବି ନେଲେ। ଦେଖନ୍ତୁ, ପିଆଜ, ଅଦା ଆମର ସବୁ ହେଇଗଲା। ଚାଉଳ ଆମେ ନେଇକି ଚାଲିଲେ ଘରକୁ। ଆଜି ଯେହେତୁ ଗୁରୁବାର, ତ ମୁଁ ଆସିଲା ବେଳକୁ ମୋ ଅଜା ଏଇଟା ତରକାରୀ କରୁଥିଲେ, ଅଲରେଡ଼ି କରିସାରିଲେଣି। ଫୁଲକୋବି ଆଳୁ ରସା ହେଇଛି ଆମର, ଆଉ ଏଇଟା ଆମର ଖିଚୁଡ଼ି ହେଉଛି। ଆଜି ଗୁରୁବାର। ଦେଖନ୍ତୁ, ଆମର ଖିଚୁଡ଼ି ବି ହେଇଗଲାଣି। ଆମେ ଖିଚୁଡ଼ିଟା ପ୍ରେସରରେ କଲେ ଆଉ ବହୁତ ଭଲ ହେଇଛି, ଭଲ ଦେଖାଯାଉଛି। ଦେଖିବା। ଏ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲାଣି। ବାସ୍, ଲଞ୍ଚ ହେଇଗଲା ଆମର। ଆମେ ସେମିତି ଇଭିନିଂରେ ମଧ୍ୟ କିଛି କ'ଣ କରିବା ଭାବିକି ଆମେ କରିଲୁ ଫୁଲକୋବି ଚିଲି ଆଉ ରୁଟି। ଆଜି ନ୍ୟୁ ଇୟର୍ଟା ସମସ୍ତେ ଟିକେ ଫରମାଇଶ କରିଥିଲେ, ଆମେ ଖାଇବା ଫୁଲକୋବି ଚିଲି। ଏ ଦେଖନ୍ତୁ, ଆମର ଫୁଲକୋବି ଏଠି ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ଏଥିରେ ଫାଷ୍ଟ ଦେବା ଆରାରୁଟ୍। ଆରାରୁଟ୍ ଦେବା, ତାପରେ ଆମେ ଟିକେ ଏଥିରେ ଫୁଡ଼୍ କଲର୍ ଦେବା। ତାପରେ ଆମେ ଏଥିରେ କିଛି ଟମାଟୋ ସସ୍, କିଛି ଚିଲି ସସ୍ ଆଉ ଅଦା, ରସୁଣ, ଲଙ୍କାର ଛେଞ୍ଚାଟା ଆଉ କିଛି ସୋୟା ସସ୍ ଦେଇକି ଆମେ ତାକୁ ଲୁଣ ଟିକେ ଦେଇକି ସ୍ୱାଦ ଅନୁସାରେ ଆମେ ତାକୁ ଭଲସେ ଗୋଳେଇ ନେବା। ଟିକେ ଅଏଲ୍ ମଧ୍ୟ ଦେବା। ଅଏଲ୍ ଟିକେ ଦେଲେ ଆମର ଯେଉଁ ଫୁଲକୋବିର ପକୋଡ଼ାଟା ଆମର ବେଶୀ ଅଏଲି ହେବନି। ରେଡ଼ି ହେଇଗଲା ଆମର। ଏପଟେ ଦେଖନ୍ତୁ, କରେଇରେ ଅଏଲ୍ ମଧ୍ୟ ତାତିଗଲାଣି। ଆମେ ତାକୁ ଏବେ ଛାଣି ନେବା। ଏଠି ଦେଖନ୍ତୁ, ଏଥିରେ ମୁଁ ସବୁ କିଛି କାଟି ନେଇଛି। ଦେଖନ୍ତୁ, ଆମର ହେଇଗଲାଣି ପକୋଡ଼ା, ରେଡ଼ି ହେଇଗଲାଣି କୋବି ପକୋଡ଼ାଟା। ଆମେ ଛାଣି ସାରିଲେଣି। ଅଏଲ୍ ଗରମ ହେଇଗଲାଣି। ଆମେ ଏଥିରେ କିଛି ଗୋଟା ଲଙ୍କା ଚାରିଟା ଆଉ ପିଆଜକୁ ପକେଇକି ଟିକେ ଭାଜି ନେବା। ହାଲକା ଭାଜି ନେବା, ବେଶୀ ଭାଜିବାନି, କାହିଁକିନା ଯେହେତୁ ଆମର ଏଇଟା କୋବି ଚିଲି ହେଉଛି। କୋବି ଚିଲି କାହାକୁ କାହାକୁ ଭଲ ଲାଗେ, ସମସ୍ତେ କମେଣ୍ଟରେ ମୋତେ ନିହାତି ଜଣେଇବେ। ଆଉ ଏଥିରେ ଆମେ ଏବେ କିଛି ଯେଉଁ ରଖିଥିଲେ କାଟିକି ଅଦା ରସୁଣ କଟା, ସେଟାକୁ ମଧ୍ୟ ପକେଇଦେବା। ଟିକେ ଖାଲି ହାଲକା ଭାଜିଦେବା। ତାପରେ ଆମେ ଏଥିରେ ଏଡ଼୍ କରିଦେବା ଆମର ସିମଲା ମିର୍ଚ। ତାକୁ ଟିକେ ମଧ୍ୟ ଭାଜି ନେବା। ଭାଜି ନେଲା ପରେ ଆମେ ହାଲକା ସେଥିରେ କିଛି ଟିକେ ଫୁଡ଼୍ କଲର୍ ପକାଇବା, କାହିଁକିନା ଫୁଡ଼୍ କଲର୍ଟା ପ୍ରାୟତଃ ଦେହ ପାଇଁ ଭଲ ନୁହେଁ। ଯାହାକୁ ପସନ୍ଦ ସେ ଖାଇବେ, ଯାହାକୁ ପସନ୍ଦ ନୁହେଁ ସେ ସେଟା ନ ପକେଇଲେ ବି ଭଲ। ତାପରେ ଆମେ ତାକୁ ଆଉ ଟିକେ ଖାଲି ହାଲକା ଭାଜି ନେବା। ଏଇଟା ଆମର ଭାଜିଗଲାଣି। ଆମେ ଏଥିରେ ଏବେ ଏଡ଼୍ କରିଦେବା କୋବି, ଯେଉଁଟା ଆମର ପକୋଡ଼ା ଆମେ ଛାଣିକି ରଖିଥିଲେ। ତାକୁ ଟିକେ ଭଲସେ ଭାଜି ନେବା। ମିଶାଇ ଦେଲା ପରେ ଆମେ ସେଥିରେ ଯେଉଁଟା ବନ୍ଧାକୋବି କାଟିକି ରଖିଥିଲେ ଛୋଟ ଛୋଟ, ତାକୁ ମଧ୍ୟ ମିଶାଇ ଦେବା। ତାପରେ ଆମେ ସେଥିରେ କିଛି ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ପକାଇଦେବା। ଆଉ ଟିକେ ଆରାରୁଟ୍କୁ ଆମେ ପାଣି କରିକି ପକାଇଦେବା। ଏଥିରେ ମସଲା ମଧ୍ୟ ଆମେ ସବୁ ପିରି ପିରି, ପିଜ୍ଜା, ଅର୍ଗାନୋ ମସଲା ଆଉ ଆମେ ଏଥିରେ କିଛି ଗୁଲମରିଚକୁ ମଧ୍ୟ ଏଡ଼୍ କରିଦେବା। ଦେଖନ୍ତୁ, ଆମର ଏବେ ମସଲା ପକାଇ ସାରିଲେ ଆମେ ତାକୁ ଆଉ ଥରେ ଭଲସେ ଟିକେ ଘାଣ୍ଟି ଦେବା। କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ ଜଣେଇବେ। ଆଉ ଆମ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥିରେ ଆମେ ବର୍ତ୍ତମାନ କିଛି ସ୍ପ୍ରିଙ୍ଗ ଅନିଅନକୁ ପକାଇଦେଲେ ଆଉ ଟିକେ ଆମେ ତାକୁ ନାଡ଼ି ଦେଲେ, ବାସ୍, ହେଇଗଲା ଆମର ରେଡ଼ି। ଏଥିରେ ଆମେ କିଛି ଧନିଆ ପତ୍ର ମଧ୍ୟ ପକାଇଦେଲେ, ବାସ୍, ଆମର ଚିଲି ରେଡ଼ି ହେଇଗଲା। ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏଥିରେ ଛେନାପୋଡ଼ କେକ୍ କରିକିନା ମଧ୍ୟ କାଟିନେଲେ। ବାସ୍, ଓକେ। ଆମର ସାଙ୍ଗମାନେ ସମସ୍ତଙ୍କୁ Happy New Year and tata, bye bye, see you, good night. ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।